ଆରେ ଓଳମ ଗୋଟେ ଝିଅ ନମ୍ବର ଦେ ନ ଗପିକି ପାଟିଟା ଅଠା ହେଲାଣି ପାଟି କଥା ଅଠା ହେଲାଣି ତମେ ଗୋଟେ ପୁଡ଼ିଆ ଦେଖି ଦେଉନ ତମେ ଗୋଟେ ଲାଗି ପଡ଼ିବ ଗୋଟେ ଝିଅ ପାଟି ତାକୁ ବି ତମେ ଦେବାକୁ ବୋଇଛ ହାତ ତାରିଖ ସତ କହିଲୁ ତୋ ଉପରେ ଝିଅ ନମ୍ବର ନାହିଁ କଣ ନମ୍ବର କଣ ଗଛ ଲାଗିଛି ନା କଣ ମୁଁ ଝଡ଼େଇ ଦେବି ନମ୍ବର ଆରେ ତୁ ଚବିଶ ଘଣ୍ଟା ଗପୁଛୁ ଯେତେବେଳେ ଫୋନ କରୁଛୁ ୱେଟିଂ ଦେଖାଉଛୁ ମତେ ଟିକେ ନମ୍ବର ଦେଲେ ହୁଅନ୍ତାନି ଓହୋ ସେଟା ବା ପର୍ସନାଲ ତମେ ପ୍ରଫେସନାଲ ତମକୁ ଦେଇହବ ଏଇ ଓଳମ କଣ ଦେ ନାଇଁ ମୋ ଭାଇଟା ପରା ପିସା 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 ନମସ୍କାର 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 କଣ ପେଟ ପେଟ ବଢିବ ଏମିତି ବୟସ ବଢି ଚାଲିଛି ଆଉ ଆରେ ତୁ ଆମର କଣ ତା ନାଁଟା ବରୁଣ ପୁଅ ନାରଣଟି ଆରେ ତୁ ତ ବହିଛୁ ଖାଲି ତାରେ ମୁଁ ଟିକେ ଗାଧେଇବି ଆଇଲି ଟିକେ କଳ ମାରିଦେବୁ ଆସୁନ ଆ ଟୋକା ନାଇଛି ଏମିତି କହୁଛୁ ଆସୁନୁ ମୋ ଦନ୍ତା ମାର ମାରେ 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 କଳଟା ମାରିଲୁ
ठेकेदार भाईटा तड़पिला डे नाइटी बुझी पारिलानी केंदेरे मेंदेरे करी देला सुइसाइटी देवदास कथा पार पाई हेला खाइला घर द्वार छाड़ी बाईजी कोठीरे विदेशी माले पीला 90% टोका को लाइफ प्रेम रे हिनोस्ता बेबी डोल छाड़ी भविष्यत पाई कररे व्यवस्था नहेले नरक गमन इरे नारण टोकी प्रेम बर्बादीर कारण रे नारण जुग जुगरु अछि प्रमाण रे नारण टोकि प्रेम बर्बादीर कारण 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 তো কি প্রেম বরবাদীর কারণ